ପ୍ରକୃତ ଗୁରୁ କିଏ? ଦିନକର କଥା। ଦ୍ୱାପର ଯୁଗରେ ଅର୍ଜୁନ ନଗର ଭ୍ରମଣ କରୁଥିଲେ। ହଠାତ୍ ଦେଖିଲେ ଗୋଟିଏ ବରଗଛ ମୂଳେ ଅଜସ୍ର ଭିଡ଼ ଲାଗିଛି। ସେଠୁ ସେ ଜଣକୁ ପଚାରିଲେ, କାହିଁକି ଏତେ ଗହଳି? ବ୍ୟକ୍ତିଟି ଉତ୍ତର ଦେଲା, ଆମର ଗୁରୁଦେବ ଆସିଛନ୍ତି। ସେ ଜଣେ ସିଦ୍ଧ ପୁରୁଷ। ତାଙ୍କର ତପ ବଳରେ ସମସ୍ତଙ୍କର ଅତୀତ, ବର୍ତ୍ତମାନ, ଭବିଷ୍ୟତ କଥା କହିପାରନ୍ତି। ଏହା ଶୁଣିବା ମାତ୍ରେ ଅର୍ଜୁନ ଦ୍ୱନ୍ଦ୍ୱରେ ପଡ଼ିଗଲେ। ତାଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରିଲା। ସେ ଭାବିବାର ଲାଗିଲେ, ଗୁରୁଙ୍କର ପରିଭାଷା ହେଲେ ତାଙ୍କ ମନକୁ ପାଇଲା ନାହିଁ। ସେଠୁ ସେ ତୁରନ୍ତ ନିଜର ସଖା ଶ୍ରୀକୃଷ୍ଣଙ୍କ ପାଖକୁ ଧାଇଁଲେ ଉତ୍ତର ପାଇବା ପାଇଁ। ହଠାତ୍ ଅର୍ଜୁନଙ୍କୁ ଦେଖିବା ମାତ୍ରେ ଶ୍ରୀକୃଷ୍ଣ ତାଙ୍କୁ ଆସିବାର କାରଣ ପଚାରିଲେ। ତାପରେ ଅର୍ଜୁନ କହିଲେ, ହେ ସଖା, ଜୀବନର ଅଜ୍ଞାନ ରୂପକ ଅନ୍ଧକାରରେ ଜ୍ଞାନର ପ୍ରଦୀପ ପ୍ରଜ୍ୱଳନ ପାଇଁ ଗୁରୁର ଆବଶ୍ୟକତା ରହିଛି। ହେଲେ ଗୁରୁ କିପରି ହେବା କଥା? ଶ୍ରୀକୃଷ୍ଣ ମୁରୁକି ହସି କହିଲେ, ହେ ପାର୍ଥ, ଗୁରୁ ହିଁ ହେଉଛନ୍ତି ପୂର୍ଣ୍ଣତା। ଗୁରୁ ବିନା ଜୀବନର ସମସ୍ତ ଶିକ୍ଷା ଦୀକ୍ଷା ଅପୂର୍ଣ୍ଣ। ଯଦି ଗୁରୁ ଜୀବନରେ ପୂର୍ଣ୍ଣତା ଆଣିପାରନ୍ତି, ତେବେ ଗୁରୁର ବି ବିଶେଷ କର୍ତ୍ତବ୍ୟ ରହିବା ଆବଶ୍ୟକ। ଯଦି ଗୁରୁ ତାର କର୍ତ୍ତବ୍ୟକୁ ବୃତ୍ତି ଭାବି କର୍ମକୁ ସମ୍ପାଦନ କରେ, ତେବେ ସେ ମଧ୍ୟ ଉପଯୁକ୍ତ ଗୁରୁ ନୁହେଁ, ବରଂ ସେ ଜଣେ ବଣିକ। ପ୍ରକୃତ ଗୁରୁ ତ ସେ ଅଟେ ପାର୍ଥ, ଯେ କର୍ତ୍ତବ୍ୟକୁ ବ୍ରତ ମାନେ କରେ ଓ ନିଜର କର୍ମପଥରେ ନିର୍ଭୟ ନିର୍ଦ୍ୱନ୍ଦ୍ୱରେ ଆଗେଇ ଚାଲେ। ଏତିକି କଥା ଶୁଣି ସାରିବା ପରେ ଅର୍ଜୁନ ଅତ୍ୟନ୍ତ ଖୁସି ହୋଇଗଲେ ଓ ତାଙ୍କର ମନରେ ଥିବା ଦ୍ୱନ୍ଦ୍ୱ ଦୂର ହୋଇଗଲା। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ଯିବା ପୂର୍ବରୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ନିଅନ୍ତୁ।